ଦେଶରେ କରୋନା ସଂକ୍ରମଣ କମିବାର ନା ଧରୁନି, ବେକାବୁ ସ୍ଥିତି ସୃଷ୍ଟି ହେଲାଣି। ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ ସଂକ୍ରମଣ ସ୍ତର ସର୍ବାଧିକ ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 115,000 ନୂଆ ଆକ୍ରାନ୍ତ। ଦେଶରେ ଲଗାତାର ଗତ 4 ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା 90,000ରୁ ଅଧିକ ରହିଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 115,736 ଜଣ ପଜିଟିଭ। ଏଥିସହ ପ୍ରାଣ ହରାଇଛନ୍ତି 630 ଆକ୍ରାନ୍ତ। ଦେଶରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 1,28,17,085କୁ ବୃଦ୍ଧି ପାଇଛି। ମୋଟ ମୃତ୍ୟୁ ସଂଖ୍ୟା 1,66,177 ପହଞ୍ଚିଛି। ସୁସ୍ଥ ହେଲେଣି 1,70,92,000 ଆକ୍ରାନ୍ତ। ଆକ୍ଟିଭ କେସ୍ ସଂଖ୍ୟା 8,43,473କୁ ବୃଦ୍ଧି ପାଇଛି। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ 4 ସପ୍ତାହ ଭାରତ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଆଶଙ୍କା କରାଯାଉଛି ଆଗାମୀ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକ ପିଛା 1,50,000ରେ ପହଞ୍ଚିବ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।